गोटे जंगल कुनी चढ़ई ता स्वामी सह रहूला। कुनी चढ़ई टिके बड़ा थिला, से जहाँ भी करुथिला किछि समय रे भूली जाउथिला। किछि दिन परे कुनी चढ़ईटी अंडा देला। कुनी और तार स्वामी अंडा को देखी बहुत खुश पड़े। देख किछि दिन पर ये अंडारू आम छुआ रे दुनिया को आसिबो। एटार पापा किछि खाद्य संग्रह करी रखिबाकू हेबो। हाँ तू ठीक कहिଛୁ, किंतु आम जंगल तो बेसी खाद्य नहीं। मते ताले आख पाख जंगल को जाई खाद्य आनिबाकू हेबो। ताले मु पाख जंगल को जिबी, तू तोर आउ अंडार भलसे जत्न नेबू। ठीक अछि, ताहाले तुमे जति चाहछ पाख जंगल को जिबाकू जाओ। आम पई चिंता करनी, मु आम अंडार भलसे ध्यान रखिबे। एमिति कहि कुनी चढ़ई स्वामी पाख जंगल को खाद्य आनिबाकू चालीगला। घरे रही कुनी चढ़ई अंडाटीर ध्यान रखुतिला। गोटे दिन कुनी चढ़ई पानी पीवाकू नदी को जाइतिला। सेही समय रे गोटे काऊ आसी ता घरे अंडा देई चालीगला। किछि समय परे कुनी चढ़ई आसी देखिला ता पोसरे दुईटी अंडा अछि। अरे ए कौन, मु तो गोटे अंडा देइतली, हेले पोसरे तो दुईटी अंडा अछि। आ गोटे अंडा कोठ आसिला? मु बोधे केते बेले आ गोटे अंडा देई भूली जाइछि। जागी अंडा नाही, मु ए दुईटी अंडार भलसे जत्न नेबी। एमिति भाबे कुनी चढ़ईटी दुईटी अंडार भलसे जत्न नेला। किछि दिन परे से अंडार छुआ बाहरिला। गोटे छुआ थिला कुनी चढ़ई छुआ और आउ गोटे थिला काऊ छुआ। अरे मो अंडा भितर काऊ छुआ केबे बाहरिला? मु तो किछि बुझी पारुनी। सेही समय रे कुनीर स्वामी आसी पहुंची गला। अरे तुमे फेरी आसिलो, बहुत भल हैला। हेले देखो ना, मोर गोटे अंडा भितर काऊ छुआ बाहरिला। ए सब केमिति हैला मु किछि जानि पारुनी। गोटे तो आम छुआ आउ गोटे तो काऊ छुआ। तू मते सत सत कह, ए काऊ छुआ एठको केमिति आसिला? तू मते किछि लुचौनु तो? मते विश्वास करो, मु जानिनी किछि। ए काऊ छुआ केमिति आसिला? मते लागुछि ए काऊ छुआटी काऊर से एठी आम बसारे अंडा देई जाइछि। से जहाँ भी हो, ए काऊ छुआ मो घरे रही पारिबनी। मु ए काऊ छुआ को बाहर कर देबी। एमिति कहि कुनीर स्वामी काऊ छुआ को नहीं बाहर बहुत दूर रे छाड़ी देला। काऊ छुआटी जेते जा कहले भी किछि सुनिलानी, तथा घर को चली आसिला। ए सब देखि कुनी बहुत मन दुख कला। कुनी चढ़ई काऊ छुआर कथा मन पके बहुत मन दुख करिला। काऊ छुआटी एपट सेपट जंगल रे बुली ता मां को खोजी बुलुतला। एमिति बुलु बुलु ता गोड़ रे कंटा बाजी रक्त बाहरिला। ताकू बहुत कष्ट हेउथिला। काऊ छुआटी कांदी कांदी चढ़ई पाखको फेरी आसिला। एई तू पुणी फेरी आसिलु? मु तते तो छाड़ी आसिथिली। मु तते अबे पिटी पिटी मारे देबी। ताकू मारनी तुम, मु तो ताकू निजे छुआ परी जत्न नेछि। तार भूल कोन? ताकू आपसो एठारे रहिबाकू दियो। तो मुंड कोन खराब होइछि? ताकू एठी रखिबाकू कहउछ? ए काऊ छुआ पाई तोर एते दया कोन पाई? ताले तू मते किछि लुचौछु कळंकिनी। मु तते ए घरे आउ रहिबाकू देबिनी। तू जे ए काऊ छुआ सो घरु बाहरी जा। आउ दिने भी मो सामना को आसिबुनी कि मुह देखैबुनी। मो कथा को विश्वास कर, ए छुआ मोर नुई। काऊ होते मो बसारे ता अंडा को रखि देइतला। चुप कर, मु किछि सुनिबाकू चाहनी। तो शीघ्र मो घरु बाहरी जा। एमिति कहि कुनीर स्वामी ताकू घरु बाहर करि देला। कुनी काऊ छुआ को नहीं सेठारो चली गला। किछि बाट जिबा परे काऊ छुआ कहिला, तू चिंता करनी, मु तते छाई कुआडे जिबी। आउ रहिबा कथा एई पाखरे मो बाप घर, सेठाकू चली जिबा। मो बापा मां तो मरि जाइछन्ति, किंतु घरटा खाली पड़िछि। आमे जाई सेठारे रहिबा। चलो ना सेठाकू जिबा। हाँ चल। किछि समय परे कुनी चढ़ई और काऊ छुआ जाई कुनीर बाप घर पहुंचिले। कुनी देखिला घरटी किछि किछि जगह भांगी जाइछि। से घर को आग ठीक करिला। अरे काऊ छुआ, तते तो भूख लागियो, तू तो किछि खाइनु। मु आम बाड़ी रे जो सब फल गछ अछि सेठारो किछि फल तोड़िलानी। कुनी किछि फल आनी काऊ छुआ को देला। काऊ छुआ और कुनी फल खाई रहिले। तू चिंता करनी, मु आम बगीचारे फल गछर फल नहीं बजार पैसा आनिबी। आ फल चाष करिबी। सेही दिन ठारू कोई फल नहीं बिकी पैसा आनी और धीरे धीरे
ଫଳ ଚାଷ କରି ଭଲରେ ଚଳିଲା। କିଛି ଦିନ ପରେ କୁନି ସୁନ୍ଦର ଘରଟେ ତିଆରି କଲା। କାଉ ଛୁଆ ଓ କୁନି ଚଢ଼େଇ ସେଇଠି ଭଲରେ ଖୁସିରେ ରହିବାକୁ ଲାଗିଲେ। ଏମିତି କିଛି ଦିନ ଯିବା ପରେ କାଉ ଆସି କୁନିର ସ୍ୱାମୀ ପାଖରେ ପହଞ୍ଚିଲା। ବହୁତ ଦିନ ଆଗରୁ ଏ ଫୁଲ ଘରେ ମୋ ଅଣ୍ଡା ଦେଇ ଚାଲି ଯାଇଥିଲି। ଏବେ ତ ଅଣ୍ଡାରୁ ଛୁଆ ବାହାରି ଯାଇଥିବ। ମୋ ଛୁଆ କାହିଁ? କଣ ହେଲା? ସେ ଅଣ୍ଡା ତୁମର? ହେଲେ ତୁମେ କଣ ପାଇଁ ରଖିଥିଲ? ମତେ କ୍ଷମା କରିଦବ। ସତ କଥା କଣ କି ମୋ ସ୍ୱାମୀ ଗୋଟିଏ ବନ୍ଧୁଆ। ସେ ମୋ ଅଣ୍ଡାକୁ ନେଇ ବିକିଦେଇ ସେଇ ପଇସାରେ ମଦ ପିଇ ଦେଉଥିଲା। ତାକୁ ଡରି ମୁଁ ଏଇଠି ଅଣ୍ଡା ଦେଇ ଚାଲି ଯାଇଥିଲି। ହେଲେ ମୋ ଛୁଆ କାହିଁ? ମତେ କୁହ। କଣ ହେଲା? ସେ ଛୁଆ ତାହେଲେ ତୁମର? ହେଲେ ତୁମ ପାଇଁ ମୁଁ ମୋ ସ୍ତ୍ରୀକୁ ସନ୍ଦେହ କରି ଘରୁ ବାହାର କରିଦେଲି। ସେ ତୁମ ଛୁଆ ସହ ଏଠାରୁ ବାହାରି ଯାଇଛି। ଏ କଥା ଶୁଣି କାଉ କାନ୍ଦିବାକୁ ଲାଗିଲା। ମୋ ଛୁଆ, ମୋ ଛୁଆ। ଆରେ ତୁମେ କାନ୍ଦନି, ମୁଁ ଜାଣେ ସେମାନେ ଏବେ କେଉଁଠି ଥିବେ। ଚାଲ ଆମେ ସମସ୍ତେ ସେଠାକୁ ଯିବା। ତାପରେ କାଉ କୁନିର ସ୍ୱାମୀ ଓ ଛୁଆ ଯାଇ କୁନିର ବାପ ଘରେ ପହଞ୍ଚିଲେ। କୁନିର ଏତେ ସୁନ୍ଦର ଘର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କୁନି ଚଢ଼େଇ, ତୁମେ ଏଠାକୁ ଆସିଛ? ହଁ ମତେ କ୍ଷମା କରିଦିଅ। ମୁଁ ତୁମକୁ ସନ୍ଦେହ କରୁଥିଲି। ହେଲେ ମତେ କାଉ ସବୁ ସତ କଥା ଆସି କହିଲେ। କୁନି ଚଢ଼େଇ, ଇଏ ମୋ ଛୁଆ। କାଉ ତା ନିଜ ଛୁଆକୁ ଦେଖି ବହୁତ ଖୁସି ହୋଇଗଲା। କାଉ ଭଉଣୀ, ଗୋଟେ କଥା କହିବି, ଖରାପ ଭାବିବନି। ତୁମେ ସିନା ଏଠାକୁ ଆସିଛ, ହେଲେ ମୁଁ କାଉ ଛୁଆକୁ ତୁମକୁ ଦେବିନି। କୁନି ଚଢ଼େଇ, ତୁମେ ଚିନ୍ତା କରନି, ମୁଁ ମୋ ଛୁଆକୁ ନେବିନି। ମୁଁ ସିନା ଅଣ୍ଡା ଦେଇଥିଲି, ହେଲେ ତୁମେ ତ ତାକୁ ଛୋଟରୁ ବଡ଼ କରିଛ। ମୋର ଯେତେବେଳେ ଇଚ୍ଛା ହେବ ମୁଁ ତାକୁ ଆସି ଦେଖିଯିବି। ସେ ତୁମ ପାଖରେ ଖୁସିରେ ଅଛି। ତୁମକୁ ବହୁତ ବହୁତ ଧନ୍ୟବାଦ କୁନି ଚଢ଼େଇ। ତାପରେ କାଉ ସେଠାରୁ ଚାଲିଗଲା। କୁନି ଚଢ଼େଇ ତା ପରିବାର ସହ ଖୁସିରେ ରହିଲା। ବହୁ ବର୍ଷ ପରେ କୁନି ତା ଘରକୁ ଫେରିଥିଲା। ସେ ତା ପରିବାର ସହ ବହୁତ ଖୁସିରେ ଥିଲା। କିଛି ଦିନ ପରେ ହୋଲି ଥିଲା। କୁନିର ଭାଇ ପାରା କୁନିକୁ ରଙ୍ଗ ଦୋକାନ କରିବା କଥା କହିଲା। କୁନି, ମୁଁ ଭାବୁଛି ଏ ବର୍ଷ ହୋଲି ପାଇଁ ରଙ୍ଗ ଦୋକାନ କରିବି। ଠିକ ଅଛି, ଚାଲ ଆମେ ହୋଲି ପାଇଁ ରଙ୍ଗ ଆଣିବା। ହଁ ରେ, ମୁଁ ଜାଣିଛି। ମୁଁ ସହରକୁ ଯାଇ ଅର୍ଗାନିକ ଭଲ ରଙ୍ଗ ଆଣିବି। ଏମିତି କହି ପାରା ସହରକୁ ଚାଲିଗଲା। ଏପଟେ କୁନି ତା ଭାଇ ପାରା ପାଇଁ ଦୋକାନଟି ତିଆରି କରିଲା। ସେଇ ଜଙ୍ଗଲରେ ଗୋଟେ ଦୁଷ୍ଟ କାଉ ଥିଲା। ସେ କୁନିକୁ ଦୋକାନ କରିବାର ଦେଖି ପଚାରିଲା, ଆରେ କୁନି, ତୁ ଏ କଣ କରୁଛୁ? କୁନିର ଏ କଥା ଶୁଣି କାଉ ତାର ଦୁଷ୍ଟ ବୁଦ୍ଧି ଚିନ୍ତା କଲା। ସେ ମନେ ମନେ ଭାବିଲା, ପାରା ତ ସହରକୁ ଯାଇଛି। ମୁଁ ଏଇ ସମୟରେ ପେଚା ଭାଇ ପାଖକୁ ଯାଇ ଏଇ ସବୁ କଥା କୁହେ। ସେ ଯଦି ଗୋଟେ ରଙ୍ଗ ଦୋକାନ କରିବ, ତାହେଲେ ପାରାର ବହୁତ କ୍ଷତି ହେବ। ତାପରେ କାଉ ସେଠାରୁ ପଳାଇଗଲା। କିଛି ସମୟ ପରେ କାଉ ଯାଇ ପେଚା ପାଖରେ ପହଞ୍ଚିଲା। ପେଚା ଭାଇ, ତୁମେ ଶୁଣିଲନି? ଆମ ଜଙ୍ଗଲରେ ଏ ବର୍ଷ ହୋଲି ପାଇଁ ପାରା ରଙ୍ଗ ଦୋକାନ କରିବ। ସେ ପାଇଁ ସେ ସହରକୁ ରଙ୍ଗ ଆଣିବାକୁ ଯାଇଛି। କଣ ହେଲା? ହେଲେ ମୁଁ ସବୁ ବର୍ଷ ଏକ ରଙ୍ଗ ଦୋକାନ କରେ। ପାରା କଣ ପାଇଁ ଏ ବର୍ଷ କରିବ? ପେଚା ଭାଇ, ସେ କରୁନା, ଆମର କଣ ହେଲା? ଆମେ ସେ ଆସିବା ପୂର୍ବରୁ ଦୋକାନ କରି ଆଗ ରଙ୍ଗ ବିକିବା ଆରମ୍ଭ କରିଦେବା। ଦୋକାନ ତ କରିଦେବା, ହେଲେ ଏତେ ଜଲ୍ଦି ରଙ୍ଗ କୋଉଠୁ ଆଣିବା? ମୁଁ ଜାଣିଛି ରଙ୍ଗ ଏତେ ଜଲ୍ଦି କୋଉଠୁ ମିଳିବ। ରଙ୍ଗ ବି ବହୁତ କମ ଦାମରେ ମିଳିବ। ଆମ ପାଖ ଜଙ୍ଗଲରେ ଚିଲ ଦୋକାନରୁ କମ ଦାମରେ ଆମେ ରଙ୍ଗ ସବୁ ଆଣିବା ଆଉ ବିକିବା। ଠିକ ଅଛି, ଚାଲ ତାହେଲେ ଆଗ କିଣି ଆଣିବା। କାଉ ଓ ପେଚା ପାଖ ଜଙ୍ଗଲକୁ ଚିଲ ଦୋକାନକୁ ଗଲେ। ଚିଲ ତା ଦୋକାନରେ ଶସ୍ତାରେ ନକଲି ରଙ୍ଗ ସବୁ କମ ଦାମରେ ବିକୁଥିଲା। ପେଚା ଭାବିଲା ସେ କମ ଦାମରେ ରଙ୍ଗ ଆଣି ଭଲ ବେପାର କରିବ। ଚିଲ ଦୋକାନରୁ ନକଲି ଶସ୍ତା ରଙ୍ଗ ଆଣି ପେଚା ଓ କାଉ ଦୋକାନ ଖୋଲି ରଙ୍ଗ ବିକିବାକୁ ଲାଗିଲେ। ଆସ ମୋ ଦୋକାନକୁ ଆସ, ଭଳିକି ଭଳି ରଙ୍ଗ ନେଇଯାଅ। ବହୁତ କମ ଦାମରେ ଏମିତି ରଙ୍ଗ କୋଉଠୁ ପାଇବନି। କୁନି ତା ପାରା ଭାଇର ଆସିବା ବାଟକୁ ଚାହିଁ ରହିଥାଏ। ହୋଲି ପୂର୍ବରୁ 4-5 ଦିନ ପାଇଁ ପାରା ଆସି ପହଞ୍ଚିଲା। ସେ ତା ସହ ଭଲ ଭଲ ରଙ୍ଗ ଆଣିଥିଲା। ହଁ ରେ, ସହରକୁ ଯାଇ ଆସିବାକୁ ମତେ ବହୁତ ସମୟ ଲାଗିଗଲା। ହଉ ଚାଲ, ଆଗ ଆମେ ଦୋକାନରେ ରଙ୍ଗ ଗୁଡ଼ିକ ସଜାଇ ଦେବା। କୁନି ଓ
ଓ ତା ଭାଇ ନିଜ ଦୋକାନରେ ରଙ୍ଗ ସବୁ ସଜେଇଲେ, ରଙ୍ଗ ବିକିବା ଆରମ୍ଭ କରିଲେ। ଏହା ଦେଖି କାଉ ପେଚାକୁ କହିଲା, ପେଚା ଭାଇ, ପାରା ତା ଦୋକାନରେ ଭଲ ଆଉ ଦାମିକା ରଙ୍ଗ ରଖିଛି। ଆମେ ଏଇ ରଙ୍ଗକୁ ତା ଦାମରେ ବିକିଲେ ହବନି? ତୁ ଏ କଣ କହୁଛୁ? ଏଇଟା କେମିତି ହବ? ଆମେ ବି ଏଇ ରଙ୍ଗକୁ ଭଲ ରଙ୍ଗ କହି ଅଧିକ ଦାମରେ ବିକିବା। ପେଚା କାଉ ମିଶି ନକଲି ରଙ୍ଗକୁ ଭଲ ରଙ୍ଗ କହି ବେଶୀ ଦାମରେ ବିକିଲେ। ଜଙ୍ଗଲର ପକ୍ଷୀମାନେ କିଛି ପାରା ଦୋକାନରୁ ଆଉ କିଛି ପେଚା ଦୋକାନରୁ ରଙ୍ଗ କିଣିଲେ। ହେଲେ କାଉର ଛୁଆ ପେଚାର ରଙ୍ଗ ଦୋକାନକୁ ଆସିଥିଲା ରଙ୍ଗ ନେବାକୁ। ବାପା ବାପା, ମତେ ବି କିଛି ରଙ୍ଗ ଦିଅ ନା, ମୁଁ ରଙ୍ଗ ଖେଳିବି। ତୁ ଘରକୁ ଯା, ମୁଁ ଯିବା ବେଳେ ରଙ୍ଗ ନେଇଯିବି। ଠିକ ଅଛି ବାପା, ତୁମେ ମନେ ପକେଇ ରଙ୍ଗ ନେଇଯିବ। ହଁ, ତୁ ଯା। କାଉ ଘରକୁ ଯିବା ବେଳେ ତା ଛୁଆ ପାଇଁ ଅଳ୍ପ କିଛି ରଙ୍ଗ ନେଇଗଲା। ରଙ୍ଗ ଖେଳି ଦିନ ଆସିଲା। ଜଙ୍ଗଲରେ ସମସ୍ତେ ରଙ୍ଗ ଖେଳୁଥିଲେ। କାଉର ଛୁଆ ତା ବାପା ଆଣିଥିବା ରଙ୍ଗକୁ ଖେଳିଲା। ହେଲେ କାଉ ଛୁଆ ନକଲି ରଙ୍ଗ ଖେଳୁଥିବାରୁ ଧୀରେ ଧୀରେ ତା ମୁହଁ ଜଳିବାକୁ ଲାଗିଲା। ବାପା ବାପା, ମୋ ମୁହଁ ବହୁତ ଜଳୁଛି। କଣ ପାଇଁ ଜଳୁଛି? ବାପା, ଏ ରଙ୍ଗ ମାରିବା ପରଠୁ ମୋ ମୁହଁ ଜଳୁଛି। ମୁଁ କଣ କରିବି ବାପା? କାଉ ଛୁଆ କଷ୍ଟ ସହି ନ ପାରି କାନ୍ଦିବାକୁ ଲାଗିଲା। ବଣର ଅନ୍ୟ କେତେ ପକ୍ଷୀ ଯେଉଁମାନେ ପେଚା ଦୋକାନରୁ ରଙ୍ଗ କିଣିଥିଲେ, ସେ ରଙ୍ଗକୁ ଖେଳିଛନ୍ତି, ସେମାନଙ୍କର ବି ମୁହଁ ଜଳିବାକୁ ଲାଗିଲା। କୁନି ଏସବୁ ଦେଖି କହିଲା, କାଉ ଭାଇ, ଏସବୁ କଣ ହଉଛି? ତୁମ ଛୁଆ କଣ ପାଇଁ କାନ୍ଦୁଛି? କୁନିଲ, ମୋ ଭୁଲ ପାଇଁ ମୋ ଛୁଆ କଷ୍ଟ ପାଉଛି। ହେଲେ କଣ ପାଇଁ? ସତ କଥା ଏଇଟା କି ମୁଁ ତୋ ଉପରେ ଓ ତୋ ଭାଇ ଉପରେ ଈର୍ଷା କରି ପେଚା ଭାଇ ଦୋକାନରେ କମ ଦାମରେ ରଙ୍ଗ ଆଣି ବେଶୀ ଦାମରେ ବିକୁଥିମି। ହେଲେ ଶସ୍ତା ପାଇଁ ହୀନସ୍ତା ହେଉଛି। ଦୁଃଖ ପାଉଛି ମୋ ଛୁଆ। କାଉ ଭାଇ, ଶସ୍ତା ଜିନିଷ କଥା ନୁହେଁ। ଏ ରଙ୍ଗ ସବୁ ନକଲି ରଙ୍ଗ। ଆଖିକୁ ସିନା ସୁନ୍ଦର ଦେଖାଯାଉଛି, ହେଲେ ଏଇଟା ଆମ ଦେହରେ ବହୁତ କ୍ଷତି କରିଥାଏ। ସେଥିପାଇଁ ଆମେ ଅର୍ଗାନିକ ରଙ୍ଗ ଆଣି ବିକୁଥିଲୁ। ଆମ ରଙ୍ଗ ବିକ୍ରିରେ ବେଶୀ ଲାଭ ନହେଲେ କଣ ହେଲା, ଆମେ ଭଲ ଜିନିଷ ବିକି ଲୋକଙ୍କ ମନରେ ଖୁସି ଟିକେ ଦେଇପାରୁଛୁ। କାଉ ନିଜର ଭୁଲ ବୁଝିପାରିଲା। ସେ କୁନିକୁ କ୍ଷମା ମାଗିଲା। ଏବେ କଣ କରିବା ବୋଲି କୁନିକୁ ପଚାରିଲା। କାଉ ଭାଇ, ତୁମେ ଚିନ୍ତା କରନି, ଔଷଧ ଦେଉଛି, ତୁମେ ଛୁଆକୁ ଦେଇଦିଅ, ସେ ଧୀରେ ଧୀରେ ଭଲ ହେଇଯିବ। କୁନି ଯେଉଁ ସବୁ ପକ୍ଷୀମାନଙ୍କ ମୁହଁ ଜଳୁଥିଲା ସମସ୍ତଙ୍କୁ ଔଷଧ ଦେଲା। ସମସ୍ତେ ଧୀରେ ଧୀରେ ଭଲ ହୋଇଗଲେ। କୁନି ସମସ୍ତଙ୍କୁ କହିଲା, ହୋଲି ହେଉଛି ଖୁସିର ପର୍ବ ଓ ଅନେକ ରଙ୍ଗର ପର୍ବ। ଆମେ ସମସ୍ତେ ସବୁବେଳେ ଭଲ ଅର୍ଗାନିକ ରଙ୍ଗ ବ୍ୟବହାର କରିବା। ଶସ୍ତାରେ ମିଳୁଥିବା ନକଲି ରଙ୍ଗ, କେମିକାଲ ମିଶା ରଙ୍ଗ ବ୍ୟବହାର କରିବାନି। କୁନିର କଥାକୁ ସବୁ ପକ୍ଷୀମାନେ ମାନିବେ ଓ ଧ୍ୟାନ ଦେବେ ବୋଲି କହିଲେ। କୁନି ସମସ୍ତଙ୍କୁ ହେପି ହୋଲିର ଶୁଭକାମନା ଦେଲା। ଲନ୍ଦନପୁର ନାମକ ଜଙ୍ଗଲରେ କୁନି ଚଢ଼େଇ ତା ସ୍ୱାମୀ ଓ ଝିଅ ମିକି ସହ ରହୁଥିଲା। ସେଇ ଜଙ୍ଗଲରେ ଆହୁରି ଅନେକ ପକ୍ଷୀ ରହୁଥିଲେ। ସେଇ ଜଙ୍ଗଲରେ ଚିକୁପାରା, ତା ସ୍ତ୍ରୀ ମିକୁପାରା ଓ ପୁଅ ଚିଣ୍ଟୁ ସହ ରହୁଥିଲା। ଚିକୁପାରା ଟିକେ ଗର୍ବୀ ଥିଲା, ହେଲେ ସେ କିଛି ପାଠଶାଠ ପଢି ନଥିଲା। ଚିକୁର ସ୍ତ୍ରୀ ମିକୁ ଗୋଟେ ଡହରୀ ଥିଲା। ସେ ସବୁବେଳେ ନିଜକୁ ବହୁତ ଧନୀ ବୋଲି ଅନ୍ୟ ପକ୍ଷୀମାନଙ୍କ ଆଗରେ ତାଙ୍କ ଘରକୁ ନେଇ ଫୁଟାଣି ମାରୁଥିଲା। ଆରେ ଜାଣିଛୁ ମିନୁ ଚଢ଼େଇ, ଆମର ନା କାଲି ଗୋଟେ ବଡ ଟିଭି ଆଣିଛୁ। କେତେ ସୁନ୍ଦର ଦେଖାଯାଉଛି। ଟିଭିରେ କେତେ ସୁନ୍ଦର ସୁନ୍ଦର ଗୀତ ଦେଉଛି। ମୋ ମନ ପୁରି ଉଠୁଛି। ଆମ ଘର ଆଡେ କେତେବେଳେ ଆସିବୁ ଦେଖିବି। ଏବେ ମୁଁ ଯାଏ ଲୋ ମା, ଚିଣ୍ଟୁ ବାପା ମତେ ଖୋଜୁଥିବେ। ମିକୁପାରା ସେଠାରୁ ପଳେଇଗଲା। ଘରେ ଯାଇ ଟିଭି ଦେଖିବାକୁ ଲାଗିଲା। ଚିଣ୍ଟୁ ସ୍କୁଲରୁ ଆସି ତା ମା ସହ ଟିଭି ଦେଖିବାକୁ ଲାଗିଲା। ମିକି ଓ ଚିଣ୍ଟୁ ଦୁଇ ଜଣ ଗୋଟେ କ୍ଲାସରେ ପଢୁଥିଲେ। ଆଗକୁ ସେମାନଙ୍କର ବାର୍ଷିକ ପରୀକ୍ଷା ଥିଲା। ମିକି ସ୍କୁଲରୁ ଯାଇ ତା ମା କୁନି ଚଢ଼େଇକୁ କହିଲା, କୁନି ଚଢ଼େଇ ଘର ଟିକେ ଗରିବ ଥିଲେ। ମିକିର କଥା ଶୁଣି କୁନି ଚଢ଼େଇ କହିଲା, ମାରେ ଟିଭି ଆଣି କଣ ହବ? ତୁ ଆମର ପାଠ ପଢି ବଡ ମଣିଷ ହେ, ବଡ ଚାକିରି କରିବୁ, ସେତେବେଳେ ତୁ କେତେ ବଡ ବଡ
ନୂଆ ଟିଭି ଆଣିବୁ। ଏବେ ଟିଭି ଆଣିଲେ ତ ପାଠ ପଢାରେ ଡିଷ୍ଟର୍ବ ହବ। ତୁ ଠିକରେ ପାଠ ପଢି ପାରିବୁନି, ମନ ଲାଗିବନି, ସବୁବେଳେ ଟିଭି ଦେଖିବୁ। ହଁ ମା, ମୁଁ ବୁଝିଗଲି। ମୁଁ ମୋ ପାଠ ପଢାରେ ଧ୍ୟାନ ଦେବି। ମୁଁ ପାଠ ପଢି ବଡ ମଣିଷ ହେବି। ତୁମର ଓ ବାପାଙ୍କର ନାଁ ରଖିବି। ମିକି ଭଲ ପାଠ ପଢୁଥିଲା। ଚିଣ୍ଟୁ ତା ବାପା ପରି ମୂର୍ଖ ଥିଲା। ସବୁବେଳେ ଟିଭି ଦେଖୁଥିଲା ଓ ବୁଲୁଥିଲା। ଆଗକୁ ପରୀକ୍ଷା ଥିବାରୁ ମିକି ଘରେ ବସି ସବୁବେଳେ ମନ ଦେଇ ପାଠ ପଢୁଥିଲା। ଦିନେ ଚିଣ୍ଟୁ ସ୍କୁଲରୁ ଆସି ପୁଣି ଚଢେଇ ଘରକୁ ଆସିଲା ଓ ମିକିକୁ ଡାକିଲା। ଆରେ ମିକି, ମିକି, ଆ ଖେଳିବାକୁ ଯିବା। ନାଇଁ ରେ ଚିଣ୍ଟୁ, ତୁ ଖେଳିବୁନି। ଆଗକୁ ପରା ପରୀକ୍ଷା ଅଛି, ପାଠ ପଢିନି। ତୁ ବି ଯା ପାଠ ପଢିବୁ। ହେ, ମୁଁ ଏବେ ପାଠ ପଢି ପାରିବିନି, ମୁଁ ଖେଳିବି। ମୁଁ ପରୀକ୍ଷା ଆଗ ଦିନ ପଢିବି ଓ ତୋ ଠାରୁ ଭଲ ନମ୍ବର ଆଣିବି। ଏମିତି କହି ଚିଣ୍ଟୁ ସେଠାରୁ ପଳେଇଗଲା। ବାହାରେ ଯାଇ ବୁଲାବୁଲି କରିଲା। ଆରେ ଏ ମିକିଟା ଏତେ ଦିନରୁ ଏତେ କଷ୍ଟ କରି ପାଠ କଣ ପାଇଁ ପଢୁଛି କେଜାଣି? ମୁଁ ତ ପରୀକ୍ଷା ଆଗ ଦିନ ପଢିବି, ସବୁ ପରୀକ୍ଷାରେ ଲେଖିଦେବି। ଚିଣ୍ଟୁ ବି ତା ବାପା ମା ପରି ଡହରା ଥିଲା। ସବୁବେଳେ ଉପରେ ଉପରେ ଉଡୁଥିଲା। ପାଠ ଦି ଅକ୍ଷରରେ କେବେ ବି ପଢେନି, ଖାଲି କଥା ବଡ। ମିକିକୁ ତାର ମା କୁନି ପରୀକ୍ଷା ପାଇଁ ପାଠ ପଢାଉଥିଲା। ହେଲେ ଏପଟେ ମିକୁ ପାରାର ଟିଭି ଭଲ ତ ସେ ଭୟ। ପରୀକ୍ଷା ଦିନ ପାଖେଇ ଆସିଲା। ଚିଣ୍ଟୁ ତା ବାପାକୁ କହିଲା, ବାପା, ବାପା, ଜାଣିଛ ମୋର ନା ପରୀକ୍ଷା ଅଛି। ହେଲେ ପରୀକ୍ଷାରେ କଣ ପଢିବ ମତେ ଜଣା ନାହିଁ। କଣ କରିବି କହିଲ? ହେ ଆରେ ପୁଅ, ମୋର ସେ ପାଠ ସାଠ ବିଷୟରେ କିଛି ଧ୍ୟାନ ନାହିଁ। ମୁଁ ତ ନିଜେ ମୂର୍ଖ, ହେଲେ ମତେ ସମସ୍ତେ ବହୁତ ପାଠ ପଢିଛି ବୋଲି ଭାବନ୍ତି। ତୋ ମନକୁ ଯାହା ଆସିବ ତୁ ଲେଖିଦବୁ। ବାପା, ମୁଁ ତ କିଛି ଜାଣିନି ଆମ ପାଠ ବିଷୟରେ। ଆରେ ତୁମେ କିଛି ଗୋଟାଏ କରିଲେ ହବନି? ଆରେ ମୁଁ କଣ କରିବି? ବାପା, ତୁମେ ଉପାୟ ଗୋଟେ ଭାବ। ହଉ ହଉ ରହ ଟିକେ, ମୁଁ ଭାବୁଛି। ଶିଖୁ ତା ବୁଦ୍ଧି ଲଗେଇ କିଛି କୁ ଉପାୟ ବାହାର କରିଲା ଓ କହିଲା, ତୁମେ ମା ପୁଅ ଶୁଣ, ଏ କଥା ଯେମିତି ଆମ 3 ଜଣଙ୍କ ଛଡା ଆଉ କେହି ନ ଜାଣେ। ହଁ ହଁ କୁହ, ଆମେ କାହାକୁ ବି କହିବୁନି। ମୁଁ ଆମ ପୁଅ ପାଇଁ ପରୀକ୍ଷା ପ୍ରଶ୍ନ ଚୋରି କରି ଆଣି ତାକୁ ଦେବି। ସେ ସବୁ ପ୍ରଶ୍ନ ଜାଣିଲା ପରେ ତା ଉତ୍ତରକୁ ମନେ ରଖିଦବ ଆଉ ପରୀକ୍ଷାରେ ଯାଇ ଲେଖିଦବ। ହେଲେ ଏ କଥା ଯେମିତି କେହି ନ ଜାଣେ। ଶିଖୁ ଏମିତି କହି ପରୀକ୍ଷା ଆଗ ଦିନ ଚିଣ୍ଟୁର ସ୍କୁଲର କ୍ୱେଶ୍ଚେନ୍ ଆଣି ମିକୁକୁ ଦେଲା। ମିକୁ ସେ ସବୁ କ୍ୱେଶ୍ଚେନ୍‌କୁ ଲେଖି ରଖିଲା। ତାପରେ ଶିଖୁ କ୍ୱେଶ୍ଚେନ୍‌କୁ ଯୋଉଠୁ ଆଣିଥିଲା ସେଇଠି ନେଇ ରଖିଦେଲା। ମିକୁ ଚିଣ୍ଟୁକୁ ସବୁ କ୍ୱେଶ୍ଚେନ୍‌ର ଉତ୍ତର ମନେ ରଖିବାକୁ କହିଲା। ଚିଣ୍ଟୁ ତା ବାପା ମାଙ୍କୁ ଗୋଟେ ଗୋଟେ କ୍ୱେଶ୍ଚେନ୍‌ର ଉତ୍ତର ପଚାରୁଥାଏ। ସେମାନେ ଉତ୍ତର ଦେଉଥାନ୍ତି। ମାରେ, ତୋର ସବୁ ପଢା ସରିଲାଣି? ମୁଁ ସବୁ ପାଠ ପଢି ଦେଇଛି। କାଲି ପରୀକ୍ଷାରେ ଯାହା କ୍ୱେଶ୍ଚେନ୍ ପଡିବ, ଭାବୁଛି ତାର ଉତ୍ତର ଠିକ୍ ଠିକ୍ ଦେଇପାରିବି। ହଉ ଯା ଶୋଇ ପଡିବୁ। କାଲି ପରୀକ୍ଷାରେ ଭଲରେ ସବୁ ପାଠ ଲେଖିବୁ। ତା ପରଦିନ ସକାଳ ହେଲା। ମିକି, ଚିଣ୍ଟୁ ଓ ଅନ୍ୟ ପକ୍ଷୀ ଛୁଆମାନେ ପରୀକ୍ଷା ଦେବାକୁ ସ୍କୁଲକୁ ଗଲେ। ଚିଣ୍ଟୁ ବହୁତ ଖୁସି ଥିଲା, କାରଣ ସେ ସବୁ ପ୍ରଶ୍ନର ଉତ୍ତର ଆଗରୁ ଜାଣିଥିଲା। ସବୁ ପକ୍ଷୀ ଭଲରେ ପରୀକ୍ଷା ଦେଇ ଆସିଲେ। କିଛି ଦିନ ପରେ ପରୀକ୍ଷା ଫଳ ବାହାରିବ ବୋଲି ସ୍କୁଲର ଟିଚର ଚିଲ ପିଲାମାନଙ୍କୁ କହିଲେ। ପିଲାମାନେ, ତୁମର ପରୀକ୍ଷା ଫଳ କାଲି ବାହାରିବ। ତୁମେ ସମସ୍ତେ କାଲି ବାପା ମାଙ୍କୁ ନେଇ ଆସିବ। ପରୀକ୍ଷା ଫଳ ବାହାରିବା ଦିନ ଆସିଲା। ଚିଣ୍ଟୁର ମା ମିକୁ ଆଗରୁ ଖୁସି ହୋଇ ମିଠା ଆଣି ଘରେ ରଖିଲା। ମୋ ପୁଅ ତ ଫାଷ୍ଟ ହବ, ମୁଁ ସମସ୍ତଙ୍କୁ ମିଠା ବାଣ୍ଟିବି। ଏବେ ଯାଏ ସ୍କୁଲକୁ ଯିବି। ସ୍କୁଲକୁ ସବୁ ପକ୍ଷୀଙ୍କ ବାପା ମା ଆସିଲେ, କିନ୍ତୁ ଚିଣ୍ଟୁର ବାପା ମା ଟିକେ ଅଧିକ ଖୁସି ହେଉଥିଲେ। ମନେ ମନେ ମନରେ ମିଠା ଖାଉଥିଲେ। ଆମ ପୁଅ ତ ଫାଷ୍ଟ ହବ, ମୁଁ ବହୁତ ଖୁସି ଅଛି। ହଁ, ତୁମେ ଠିକ୍ କହିଛ। ମୋ ଗୋଡ଼ ତ ତଳେ ଲାଗୁନି। ସ୍କୁଲର ଟିଚର ଚିଲା ଆସି ସମସ୍ତଙ୍କୁ କହିଲେ, ପିଲାମାନେ, ତୁମେ ସମସ୍ତେ ବହୁତ ଭଲ କରିଛ ପରୀକ୍ଷାରେ। ହେଲେ ଆଉ ଗୋଟେ ଛୁଆ ଏତେ ଭଲ କରିଛି ଯେ ମୁଁ କହିପାରୁନି। ତା ପରୀକ୍ଷା ଖାତାର ଉତ୍ତର ସମସ୍ତଙ୍କୁ ଶୁଣଉଛି। ଶୁଣ, ଆମେ ଖାଦ୍ୟ କୋଉଠୁ ଆଣୁ? ଆମେ ତ ଖାଦ୍ୟ ଆଉ ଘରୁ ଚୋରି କରି ଆଣୁ। ଚଢେଇ ବସା କେମିତି ତିଆରି ହୁଏ? ବସା ତ ଟିକି ଚଢେଇ ଘରୁ ଆଣୁ। ତିଆରି କେମିତି ହୁଏ ଜାଣିନୁ। ଆମେ ଅଣ୍ଡା କୋଉଠୁ ଆଣୁ? ଅଣ୍ଡା ତ ଆମେ କେଚା ଭାଇ ଦୋକାନରୁ ଆଣୁ। ଏମିତି ସବୁ ଉତ୍ତର ଶୁଣି ସମସ୍ତେ ହସିବାକୁ ଲାଗିଲେ। ଶିଖୁ ଓ ମିକୁ କିଛି ନ କହିପାରି ଚୁପ୍ ରହିଲେ। ଏହି ସବୁ ଉତ୍ତର
ଚିଣ୍ଟୁ ଲେଖିଛି ବୋଲି ଚିନା ସାର୍ କହିଲେ। ସାରଙ୍କ କଥା ଶୁଣି କାଉ କହିଲା, ତାହେଲେ ଏଇ ପାରା ପାଇଁ ଆମ ଘରୁ ଖାଦ୍ୟ ଚୋରି କରୁଥିଲା। ଆମେ ଭାବୁଥିଲୁ କେତେ ଖାଦ୍ୟ ହଉଛି, ଯାଉଛୁ କୁଆଡେ। ଚିକୁ ଭାଇ, ତୁମେ ଆମ ବସାକୁ ଚୋରି କରି ନଉଥିଲ? ଏମିତି ସମସ୍ତେ ଚିକୁ ପାରା ମିକୁ ପାରାକୁ କହିଲେ। ସେମାନେ କାହାକୁ କିଛି ନ କହି ଚୁପ୍ ରହିଲେ। ହଉ ଶୁଣ, କ୍ଲାସରେ କିଏ ଫାଷ୍ଟ ହେଇଛି? ଆମ ମିକି ଫାଷ୍ଟ ହେଇଛି। ସେ ସବୁ ପ୍ରଶ୍ନର ଉତ୍ତର ଠିକ ଦେଇଛି। ଚିନା ସାରଙ୍କର କଥା ଶୁଣି କୁନି ଚଢ଼େଇ ବହୁତ ଖୁସି ହେଇଗଲା ଓ ମିକିକୁ ଖୁସିରେ ଗେଲ କରିଲା। ମିକିକୁ ସମସ୍ତେ ଶୁଭକାମନା ଦେଲେ। ଆରେ ମିକି, ତୁ ପରିଶ୍ରମ କରିଥିଲୁ ବୋଲି ଆଜି ସଫଳ ହୋଇଛୁ। ମୁଁ ଆଶୀର୍ବାଦ କରୁଛି, ତୁ ଆଗକୁ ଆହୁରି ଭଲ ପଢ। ପିଲାମାନେ, ତୁମେମାନେ ସମସ୍ତେ ମିକି ପରି ମନ ଦେଇ ପାଠ ପଢ। ସମସ୍ତେ ଖୁସିରେ ସେଠାରୁ ଘରକୁ ଗଲେ। ହେଲେ ଚିଣ୍ଟୁ ଓ ତା ବାପା ମା ମନ ଦୁଃଖରେ ସେଠାରୁ ଗଲେ।